ଲାଞ୍ଜ ପାଖରୁ ଟିକେ କାଟିଦେବ, ମାନେ ରହିଯାଉଛି ଟିକେ କାଟି ଲାଞ୍ଜ ସେ ମୁଣ୍ଡ ଉପର ବେକ ପେଟ ପାଖରେ। ବଡ଼ ପିସ୍ ସେଟା ହଁ ଠିକ୍ ଅଛି, ସେଟା ଟିକେ ଦୀପ ସେଟା ହଁ 4 ପିସ୍ ମାନେ 3 ପିସ୍ 6 ପିସ୍। ସେ ଯେଉଁ ବଡ଼ଟା ପ୍ରଥମେ କାଟିଦେଇ ନଥିଲି ଯେଉଁ ତାର ଉପର, ହଁ ତାକୁ ସେ 2 ଖଣ୍ଡ ତାଙ୍କ ପେଟ ଟିକେ ବାହାର କରି। ହଁ ଆଉ ବେପାର କରୁଛି ପରେ ଫୋନ୍ କରିବି। ଆଉ ଯିଏ ଫୋନ୍ କରିବ ଏନେ ବେପାର କରୁଛି ପରେ ଫୋନ୍ ତା ଗାର୍ଲିଶଟା ଆଉ ଏଇଟା ଧୋଇକି ଦେଇଦେବ। ନା ଗାର୍ଲିଶଟା କାଢ଼ିଦିଅ, କାଢ଼ିକି ଦେଇଦେବ। ହଁ 99348 480